ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ହର ହର ଶମ୍ଭୁ। ଆଜି ଆମେ ଆଲୋଚନା କରିବା ବାଟ ଓଷା ବା ଦାଣ୍ଡ ପହଁରା ଓଷା କଥା। ଏହା ଓଡ଼ିଶାର ଏକ ଅନନ୍ୟ ପର୍ବ। କିଛି ଲୋକଙ୍କ ଘରେ ପଣ୍ଡୁ ଓଷା ଥାଏ ତ କିଛି ଲୋକଙ୍କ ଘରେ ବାଟ ଓଷା ଥାଏ। ଏହା ମଧ୍ୟ, ଏହି ବାଟ ଓଷା ମଧ୍ୟ ନ୍ୟାୟ ଦେବତା ଯମରାଜଙ୍କୁ ସମର୍ପିତ। ବାଟ ଓଷା ବା ଦାଣ୍ଡ ପହଁରା ଓଷା ପୌଷ ମାସ କୃଷ୍ଣ ଦ୍ୱିତୀୟ ତିଥିରେ ପାଳନ କରାଯାଏ। ଏହି ଓଷା ଯମରାଜଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ପ୍ରତ୍ୟେକ ମାଆମାନେ ନିଜ ପୁତ୍ରମାନେ ଦୀର୍ଘାୟୁ ହେବା ନିମନ୍ତେ ରାତିରେ ଉପବାସ କରି ବଜ୍ରମୂଳି ଗଛରେ ଦାଣ୍ଡ ପହଁରି ନିଜ ନିଜର ପୁତ୍ରମାନଙ୍କୁ ଝାଡ଼ିଥାନ୍ତି। ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ହେଉଛି ବଜ୍ର। ସେଇଥିପାଇଁ ପ୍ରବାଦ ଅଛି, ମାତାମାନେ ନିଜ ସନ୍ତାନର ଦୀର୍ଘ ଜୀବନ କାମନା କରି ଓଷା ମଣ୍ଡପରେ ଚତୁଃପାର୍ଶ୍ୱକୁ ବଜ୍ରମୂଳିରେ ପହଁରିବା ପରେ ସେଥିରେ ସନ୍ତାନମାନଙ୍କୁ ଝାଡ଼ିଥାନ୍ତି। ଏହାକୁ ପୌଷ ମାସ କୃଷ୍ଣ ଦ୍ୱିତୀୟା ତିଥିରେ ପଡ଼େ। ପୌରାଣିକ ମତେ ମୃତ୍ୟୁର ଦେବତା ଯମ ଅତ୍ୟନ୍ତ କଠୋର ଓ ମର୍ମଦୂତ। ସେ ପ୍ରାଣୀର କର୍ମ ଅନୁସାରେ ମୃତ୍ୟୁ ପରେ ଦଣ୍ଡବିଧାନ କରନ୍ତି। ମୁଁ ଏଇଠି କହି ରଖୁଛି ଯେ ଆମେ ଯେପରି ଅନ୍ୟକୁ ବ୍ୟବହାର କରିବା, ଆମର ଚାଲିଚଳନ ଯେମିତି ରହିବ, ଆମର ପୁଣ୍ୟ ଯେମିତି ରହିବ, ଭଗବାନ ଯମଦେବତା ଆମ ସହିତ ସେମିତି ହିଁ ବ୍ୟବହାର କରନ୍ତି। ଗରମ ତେଲ କଡ଼େଇରେ ପକାଇବା, ତାହାର ଚକ୍ଷୁ ଓ କର୍ଣ୍ଣରେ ଗରମ ତେଲ ପକାଇବା, ଅସତୀ ଦଚାରୁଣୀମାନଙ୍କୁ ଶିମିଳି ଗଛରେ ଟାଙ୍ଗିବା ସହ ବିଛା, କଙ୍କଡ଼ା, ନାଗମାନଙ୍କ ଦ୍ୱାରା ଅନେକ ଯନ୍ତ୍ରଣା ଦିଅନ୍ତି। ଏସବୁ ଯନ୍ତ୍ରଣାରୁ ରକ୍ଷା କରିବା ଏବଂ ଯମଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ବାଟ ଓଷା ବା ଦାଣ୍ଡ ପହଁରା ଓଷାର ସୃଷ୍ଟି। ପୂଜା ବିଧି କ'ଣ କରାଯାଏ? ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ନୂଆ ଧାନ କୁଟି ମଣ୍ଡା ପିଠା, ମୁଢ଼ି, ଖଇ, ମୁଆଁ, ଚୁଡ଼ା, କଦଳୀ, ମୂଳା, ଆଖୁ, କରମଙ୍ଗା, କନ୍ଦମୂଳ, ତୁଷ ଓ କୁଣ୍ଡା ଆଦି ନୈବେଦ୍ୟ କରାଯାଏ। ଗାଁ ଦାଣ୍ଡ ବା ବନସ୍ତରେ ଗାତ ଖୋଳାଯାଇ ଗୋଟିଏ ପାତ୍ରରେ ସିନ୍ଦୁରରେ ଯମଙ୍କ ପ୍ରତିମା ସ୍ଥାପନ ପୂର୍ବକ ମାତାମାନେ ଚାରିପଟେ ଚାଙ୍ଗୁଡ଼ି ଧରି ବଜ୍ରମୂଳ ଉପରେ ରଖି କପଡ଼ା ଢାଙ୍କି ବସନ୍ତି ଏବଂ ଯମଦେବତାକୁ ଷୋଡ଼ଶ ଉପଚାରରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରନ୍ତି। ତାପରେ ମାତାମାନେ ନିଜ ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା କରି ଯମରାଜଙ୍କୁ ସ୍ମରଣ କରନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଚାଲିବା ଆମ ବାଟ ଓଷା ବା ଦାଣ୍ଡ ପହଁରା ଓଷା କିପରି ସୃଷ୍ଟି ହୋଇଥିଲା। କୋଶଳ ଦେଶର ରାଜା ସୁଦର୍ଶନ ଓ ରାଣୀ ଲୀଳାବତୀ ଦୁହେଁ ପରୋପକାରୀ ଓ ପ୍ରଜାବତ୍ସଳ ହୋଇଥିଲେ। ଏହାର ପୌରାଣିକ କିମ୍ବଦନ୍ତୀ ବିଷୟରେ ଆମେ ଏସବୁ ଆଲୋଚନା କରୁଛେ। ପୁତ୍ର ସନ୍ତାନ ନଥିବାରୁ ମନସ୍ତାପ କରୁଥିଲେ। ବିଜ୍ଞ ବ୍ରାହ୍ମଣ, ଜ୍ୟୋତିଷ ଦାଣ୍ଡ ପହଁରା ବା ବାଟ ଓଷା କରିବା ଦ୍ୱାରା ଯମଙ୍କୁ ସନ୍ତୁଷ୍ଟି କଲେ ପୁତ୍ର ପ୍ରାପ୍ତି ହେବ ବୋଲି ପରାମର୍ଶ ଦେଇଥିଲେ। ଓଷା କରିଥିବା ରାଜ୍ୟରେ ଗୃହିଣୀମାନଙ୍କ ଠାରୁ ପ୍ରସାଦ ପାଇ ରାଣୀ ଗର୍ଭବତୀ ହେବା ସହ ଉତ୍ତମ ପୁତ୍ର ପ୍ରାପ୍ତି କରିଥିଲେ, ଯାହାର ନାମ ବୀରସେନ। କିନ୍ତୁ ପୁତ୍ର ପ୍ରାପ୍ତି ପରେ ରାଣୀ ଆଉ ଯମଦେବତାଙ୍କ ବାଟ ଓଷା ନ କରିବା ଯୋଗୁଁ ଯମ ବୀରସେନଙ୍କୁ ଅପହରଣ କରି ନେଇଗଲେ ଏବଂ ନିଜର ମାତାଙ୍କୁ ତାଙ୍କୁ ମାରି ରୋଷେଇ କରି ଖାଇବାକୁ ଦେବା ପାଇଁ କହିଥିଲେ। ତତ୍ପରେ ଯମ ସ୍ନାନ କରିବାକୁ ଚାଲିଗଲେ। ଇତ୍ୟବସରରେ ବୀରସେନଙ୍କ ନାକରେ ଦୁଇ ଖଣ୍ଡ କାଠି ପୁରାଇ ପୂଜା ସମୟରେ ଛିଙ୍କିବା ପାଇଁ ଯମଙ୍କ ମାତା ଶିଖାଇଦେଲେ। ବୀରସେନ ଓ ଯମ ମାତାଙ୍କ କହିବା ଅନୁସାରେ ନାକରେ କାଠି ପୁରାଇ ଛିଙ୍କିଥିଲେ। ଏହି ସମୟରେ ଯମମାତା ଅସ୍ମର ହୁଅ ବୋଲି କହିଥିଲେ, ଯାହାଫଳରେ ଯମଦେବ ବୀରସେନଙ୍କୁ ନ ମାରି ବାଟ ଓଷା ନ କଲେ ପୁନର୍ବାର ନେଇଯିବେ ବୋଲି ବୀରସେନଙ୍କ ମାତାକୁ କହି ଘରେ ଛାଡ଼ି ଦେଇଥିଲେ। ପରିବାର ବର୍ଗ ବୀରସେନଙ୍କୁ ପାଇ ଅତ୍ୟନ୍ତ ଖୁସି ହୋଇଥିଲେ ମଧ୍ୟ କାହିଁକି ରୁଷିଥିଲେ ବୋଲି ପଚାରିବାରୁ ଉତ୍ତରରେ କହିଥିଲେ, ତୁମେ ଯମଦେବତାଙ୍କ ବାଟ ଓଷାକୁ ଭୁଲି ଯାଇଥିବାରୁ ମୋତେ ଧରି ନେଇଥିଲେ। ଶେଷରେ ରାଜଗୃହରେ ମାତା କୌଶଲ୍ୟା ଯମଦେବଙ୍କ ବାଟ ଓଷା କରି ଦାଣ୍ଡ ପହଁରି ପୁତ୍ରର ଦୀର୍ଘ ଜୀବନ କାମନା କରିଥିଲେ। ଏହି ପୂଜାର ନିୟମ ସବୁ ପ୍ରସାଦ ପୂଜା ମଣ୍ଡପକୁ ନେବେ ଏବଂ ଘରେ ଲୋଭବଶତଃ ପୂଜା ଦ୍ରବ୍ୟ ରଖିଲେ ଯମ ଅସନ୍ତୋଷ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ପୂଜା ଅନ୍ତେ ସମସ୍ତ ପ୍ରସାଦକୁ ବାଳକ, ବୃଦ୍ଧ, ପରିବାର ବର୍ଗଙ୍କ ମଧ୍ୟରେ ବାଣ୍ଟି ଦେବା ବିଧେୟ। ଏହା ହେଉଛି ଆମର ବାଟ ଓଷା ବା ଦାଣ୍ଡ ପହଁରା ଓଷାର କଥା। ଏହି ଓଷା ମାଧ୍ୟମରେ ଆମେ ଶିକ୍ଷା ମିଳେ ଆମର ଓଡ଼ିଶାର ସଂସ୍କୃତି କେତେ ମହାନ ଓ ଆମେ କିପରି ନ୍ୟାୟର ଦେବତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏଥିରେ କିଛି ଅବଶ୍ୟ ଭୟଭୀତ କରିବା ପାଇଁ କୁହାଯାଇଥାଇପାରେ, କିନ୍ତୁ ଏହି ପୂଜାରେ ଆମେ ଭଗବାନଙ୍କୁ ସନ୍ତୁଷ୍ଟ। ଯମରାଜା ହେଉଛନ୍ତି ନ୍ୟାୟ ଦେବତା। ସେଇଥିପାଇଁ ଏହି ପୂଜା ଯେତେବେଳେ ଆସିବେ ଲୋକଙ୍କ ମନରେ ନ୍ୟାୟ ଭାବନା ଜାଗୃତ ହେବା ପାଇଁ ଏସବୁ ପୂଜାର କରାଯାଏ। ଦେଖନ୍ତୁ, ଏହି ମାସରେ ଧାନ ଏସବୁ ଉତ୍ପାଦନ ହୋଇଥାଏ। କାଳେ କିଏ ମାନେ ସମ୍ପତ୍ତି ପାଇ ନିଜର ମାନେ ଏସବୁ ପଇସା ପତ୍ର ପାଇଁ ନିଜର ନ୍ୟାୟ ଧର୍ମକୁ ଭୁଲିଯିବ ବୋଲି ସେଇଥିପାଇଁ ଆମର ବିଦ୍ୱାନ ମାନେ ଏହିପରି ଓଷାର ଗୋଟେ ସୃଷ୍ଟି କରିଥିଲେ, ଯେଉଁଥିରେ ସେଇ ପରମାତ୍ମା ପରମବ୍ରହ୍ମଙ୍କୁ ହିଁ ପୂଜା କରାଯାଏ। ସେଇ ହେଉଛନ୍ତି ସବୁକିଛି। ଆପଣଙ୍କୁ ଯଦି ଏଇ ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।